latest bridal wear. तमे भी पसंद करो कोड़े तुम भल्ला उची. इवड़ा सब पु इतने सुंदर है चीज़े कोड़े choose करी भी जानी पानी confuse ही हो जी. तो मैं ऐसे लो, देख लो, ये अभी तो कोड़ा भोल लायो जी. नीलिमा, मु इतने से भाई टा मु पाऊँ नहीं, कोठे अच्छे. आज जी, दीदी, तो अभी ये अभी तो देखो मुँह पे कोड़ा भोल लायो, मुँह पे बात ची दियो, मु ऐसे लो मुझे कहियो. हाँ. संगेर किछे कथा अछि तमे मते एबे जेंति देखु छ ए सब मोर एक्टिंग नुह मु पुछि सारि छि जे ऋषि मिले परस्पर को बहुत भल पांति आ सेथि पई मु एबे निजो को बदलि दे छि छेंते विशाखा बदलि पारि छि ताले सोनिया बदलि बारे अविश्वास करि बारे किछि नै जहाँ हो जाए से सब को पचर पक आम को आग को बढ़िया पड़ो आउ थे नुआक आरंभ करा पड़ ना कौन यस थैंक यू दी दी मत भी जीवा पड़ो मुझे जा ही पारे सोनिया बदली जाए हेले ऋषि अमिली ना मु अन्य कहाको विश्वास करि परिबिनि आज मु तांको प्रोटेक्शन देबे मो नजर तो उपरे भी रहिबो सोनिया तू रही बची आज कौन भी संपर्क क्षमा करते प्रमाण कर बदल दूरे मिली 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 एबे मिली समस्त आखिर तारा ही गला जो मैंने मोर अति निजर थी समस्ते मिली पाई मोठु दूरे गले मिली तू घर को आसलु सीना हेले मु तते ए घरे शांति रे रखेई देबिनि तते बर्बाद करबा पर्यंत मु अछि
ଯାହାଟା ନାହିଁ ସାନ ମାମୁଁ ଦେଇଦେବି। ବିସ୍କୁଟ ଦୁଇଟା ତା ସାଙ୍ଗରେ ନେଇକି ଦେବାକୁ ପଡ଼ିବ, ବିସ୍କୁଟଟା। ଠିକ୍ ଅଛି, ଏଠୁ ବିସ୍କୁଟଟା ନାହିଁ। ମା, ଆପଣଙ୍କର କ'ଣ ଦରକାର ମୁଁ ଆଣିଦେବି। ନାଇଁ ନାଇଁ, ତୁ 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 ତୋ କାମ କର, ମାନେ ମୋ ନିଜ ବ୍ୟବସ୍ଥା ମୁଁ ନିଜେ କରିଦେବି, ତୋର ବ୍ୟବସ୍ଥା ହେବା କିଛି ଦରକାର ନାହିଁ। ତୁ ତୁ ତୋ କାମ କର। ଆଜି ମୁଁ ବି ଭଜନ ଶୁଣିବି ମିଲି, ତୋର ସେ ମଧୁର କଣ୍ଠସ୍ୱରରୁ ଠାକୁରଙ୍କର ସୁମଧୁର ଭକ୍ତି ସଙ୍ଗୀତ। ସିଧା ହେଇକି ଦେଖେଇଲେ ସିନା ଏମିତି ତରତର ହେଲେ କିଛି କାମ ହେଇପାରିବନି। ସିଧା ହେଇ ଦେଖ, ଆରେ ସିଧା ଦେବ। କିଛି ଯିବନି, ହେଇଗଲା। ମୋ ବସ୍ ଟାଇମ୍ ହେଇଗଲାଣି। ତତଲ ଚା ଗୁଡ଼ାକ ତାଙ୍କ ଉପରେ ପଡ଼ି ଯାଇଥାନ୍ତା, ନହେଲେ ମୋ ଉପରେ ପଡ଼ି ଯାଇଥାନ୍ତା। ସାନ ମାମୁଁ ସେଠି ଚା ଦେବାର ଅଛି, ହଁ ଯା। ଗେଷ୍ଟ ମାନେ 5ଟାରେ ଆସିକି ପହଞ୍ଚିବେ, ତା ଆଗରୁ ସବୁ କାମ ସରିଯିବା ଦରକାର। ଜେଜେମା ସବୁ ହବ, ତମେ ବ୍ୟସ୍ତ ହୁଅନି। ଆରେ ଏଇଠି ତ। ଆଚ୍ଛା, ତମ ସିଙ୍ଗିଂ ସୁପରଷ୍ଟାରକୁ ପଚାର, ସିଏ ରେଡି ତ? ମିଲି ତ ଚା ପିଇ ସାରିଥିବ, ଦେଖିବା କ'ଣ ତାମସା ହେଉଛି।
ମୁଁ ରେଡ଼ି। ରେଡ଼ି ତମାନେ ମୋର ଏ ପ୍ଲାନ୍ ବି ଫେଲ୍ ହେଇଗଲା। ମିଲି ଆଜି ତୁ କେଉଁ ଭଜନ ଗାଇବୁ? ଚିଚିମା ଆପଣଙ୍କ ଫେଭରେଟ୍ ଗଣେଶ ବନ୍ଦନା, ମୁଁ ଗାଇକି ଶୁଣି ଦେଉଛି। ପାଣି ପି ଆରେ ସବୁ ତ ଠିକ ଥିଲା, ହଠାତ୍ ଏମିତି କାଶ କାହିଁକି ହେଲା? ମିଲି ତୁ ଠିକ ଅଛୁ ତ? ଠିକ ଅଛି। ମୋ କଳରେ ବହୁତ ପେନ୍ ହଉଛି। ଆରେ ହଠାତ୍ ଏମିତି କେମିତି ହେଲା? ମିଲି ତୋର ରେଷ୍ଟ ଦରକାର, ଆମ ସାଙ୍ଗରେ ଡାଲମା ପାଣି ଗ୍ଲାସ୍। ଆରେ ସନ୍ଧ୍ୟାରେ ଭଜନ କିଏ ଗାଇବ? ମିଲି ଭଜନ ଗାଇପାରିବନି, ଆଉ ରଥ ଫ୍ୟାମିଲି ଗେଷ୍ଟଙ୍କ ସାମ୍ନାରେ ପେଚିତ ହେବେ। ମୋର ତ ଏତିକି ଦରକାର। ଗାଇନ ବୋଲି ଘର ଲୋକମାନେ ଅପମାନିତ ହେବେ। ଆରତୀରେ ଭଜନ କେମିତି ହବ? ଓକେ ଓକେ ଡକ୍ଟର, ଓକେ ଥ୍ୟାଙ୍କ ୟୁ।
ଡକ୍ଟର କହୁଛନ୍ତି ଥ୍ରୋଟ୍ ଇନଫେକ୍ସନ୍ ହେଇଛି, ଭଲ ହେବା ପାଇଁ ଦୁଇ ତିନି ଦିନ ସମୟ ଲାଗିବ। ଆରେ ଆଜି ମୁଁ ଗେଷ୍ଟ ମାନଙ୍କୁ କହିଦେଇଛି ଆରତୀ ବେଳକୁ ମୋ ନାତୁଣୀ ବହୁ ଗୀତ ଗାଇବ ବୋଲି। ମା, ମିଲି ଭଜନ ଗାଉ ଏକଥା ବୋଧେ ଗଣେଶ ଠାକୁର ନିଜେ ଚାହୁଁନାହାନ୍ତି। ହଁ, ଗଣେଶ ଚାହୁଁଛନ୍ତି ତୁ ଭଜନ ବୋଲ, ଯାଉନୁ ଗାଇବୁ। ମା, ମିଲିଠୁ ଭଲ କେହି ଆରତୀ ଭଜନ ଗାଇପାରିବେନି, ଆଉ ଅରିନ୍ଧତୀ ଯଦି ଭଜନ ଗାଇବ ନା। ଆରେ ଗଣେଶ, ଆମ ଘର କ'ଣ ଓଡ଼ିଶା ଛାଡ଼ିକି ପଳେଇବେ, ଏଥର କ'ଣ କରିବା ଭାବ। ଭଜନ ଗାଇବ ତ ଠିକ ସେଇ କଥା ପଚାରୁଛି, ତତେ କଥା ଦେଖା ଯାଉନଥିଲା। ମୁଁ ଟିକେ ଅନ୍ୟ ମନସ୍କ ଥିଲି, ମିଲି ମାଆଙ୍କ ବିଷୟରେ ଭାବି ଭାବିକି ଆସୁଥିଲି। ମୁଁ ବି ତା କଥା ଭାବିକି ଆସୁଥିଲି। ଆଜି ଆଳତୀର ଭଜନ ପାଇଁ ମିଲି ମାଆଙ୍କ ମନ ବହୁତ ଖରାପ। ଜାଣିଛି, ସେଇଥିପାଇଁ କିଛି ଗୋଟେ ଉପାୟ ଭାବିବାକୁ ପଡ଼ିବ। ପାଖକୁ ଯାଇଥିଲା, ଆଉ ସେ ସେଇଠୁ ମୋ ପାଇଁ ବିଭୂତି ଆଉ ପ୍ରସାଦ ଆଣିଥିଲା। ମିଲିମା ଉଠିଲେ ଆମେ ତାଙ୍କୁ ପ୍ରସାଦ ଖୁଆଇ ଦେବା, ଆଉ ବିଭୂତି ଏବେ ଲଗାଇ ଦେବା। ଠାକୁରଙ୍କ ଆଶୀର୍ବାଦ ହେଲେ ମିଲି ନିଶ୍ଚୟ ଭଲ ହେଇଯିବ। ଭଜନ ଗାଇ ପାରିବେ। ଥାଉ, ସିଏ ଶୋଇଥାଉ, ଆମ ପାଟିରେ ତା ନିଦ ଭାଙ୍ଗି ଯାଇପାରେ, ଚାଲ ଆମେ ପଳେ।